ଏମିତି କୋଉ ଶକ୍ତି ନାହିଁ ଯେ ମୋତେ ଅଟକେଇ ଦେବ ରେଢ଼ାଖୋଲ ମାଟିର ସେବା କରିବା ପାଇଁ। ଯୋ ମନ୍ତ୍ରୀ ନ ରହିପାରିଲି ମୋର ଏକମାତ୍ର ଦୁଃଖ, ଏସବୁ ତ କାମ ତ କରିଦେଲି, ଆଉ କିଛି ଯୋଉ କାମ ରହିଥିଲା କାହିଁକି ଆମେ ଚେଷ୍ଟା କଲା ପରେ ବି ସେମାନେ ଟାଇମରେ ଆପ୍ଲାଏ କରିପାରିଲେ ନାହିଁ କଲେଜ ପାଇଁ ବା ଆନୁଷାଙ୍ଗିକ ବ୍ୟବସ୍ଥା କରିପାରିଲେନି। ଆଉ ମୁଁ ଭାବୁଛି ମୁଁ ନିର୍ବାଚନ ଯାଏଁ ରହିଯାଇଥିଲେ ନିଶ୍ଚିନ୍ତ ସେ କଲେଜ ଗୁଡ଼ାକ ବି ଆରମ୍ଭ କରିଦେଇଥାନ୍ତି। ମୁଁ ସେଥିରେ ଦୁଃଖିତ ନୁହେଁ, ଏଇନା ବିଧାୟକ ଭାବରେ ବି ଯେମିତି ରମେଶ ସାହେ ଶିଖି ଯାଇଛନ୍ତି ଉଚ୍ଚପଦସ୍ତର ଅଧିକାରୀ ଭାବରେ ତାଙ୍କୁ ସବୁ ବାଟ ଜଣା, ମୁଁ ବି ଏଇନା ମନ୍ତ୍ରୀ ଭାବରେ ବହୁତ ବାଟ ଜାଣିଯାଇଛି। ଆକୁ ଏସବୁ ଅଞ୍ଚଳରେ କେମିତି କଲେଜ ହବ ସେଟା ବି ମୁଁ ଦାୟିତ୍ୱ ନେଇକି ନିଶ୍ଚିନ୍ତ ଆକୁ କରିବି। କାହିଁକି ମୁଁ ଗୋଟେ ଜିନିଷ ଜାଣିଛି, ଆପଣମାନେ ଯେପର୍ଯ୍ୟନ୍ତ ଛୁଆ ପିଲାଙ୍କ ପାଠପଢା ପାଇଁ ଚିନ୍ତା କରିବେ ନାହିଁ, ଆପଣମାନେ ଏ କ୍ଲବ ଘର ମନ୍ଦିର ମଣ୍ଡପ ଏସବୁ ତ କରିବା, କିନ୍ତୁ ଛୁଆମାନଙ୍କ ଶିକ୍ଷା ପ୍ରତି ଆମେ ଯଦି ଯତ୍ନବାନ ହେବାନି, ଛୁଆମାନଙ୍କ ଭବିଷ୍ୟତ ଯଦି ତିଆରି କରିବାନି, ଆମର ଏ ଅଞ୍ଚଳ କେବେ ଆଗକୁ ଯିବ ନାହିଁ। ଆମେ ଯୋଉ ଆଜି ଦରିଦ୍ର ପରିବାର ବି ରହିଛନ୍ତି, ସେମାନେ ଦରିଦ୍ର ପରିବାରରୁ ଉଠିବା ପାଇଁ ବି ତାଙ୍କ ପରିବାରରୁ କେହି ଜଣେ ଗୋଟେ ଭଲ ପାଠ ପଢିଦେଲେ ମୁଁ ଭାବୁଛି ସେ ପରିବାର ବି ଦରିଦ୍ରତା ଇଏରୁ ଉଠିକି ବାହାରି ପାରିବ। ତ ମୁଁ ଯେତିକି ଜାଣିଛି ଶିକ୍ଷାର ମୂଲ୍ୟ ବହୁତ, ତାର ଆଉ କୋଟି କୋଟିଙ୍କର କଥା କହୁଛନ୍ତି, ଭାଇ ତମେ କଣ କରିଛ ରେଢ଼ାଖୋଲ ପାଇଁ କୁହ, ଛୁଆମାନଙ୍କ ପାଇଁ କଣ କରିଛ କୁହ, ତାଙ୍କ ଭବିଷ୍ୟତ ପାଇଁ କଣ କରିଛ କୁହ। ମୁଁ ତ ଏଇଠି ଚାହିଁଥିଲି ଗୋଟେ ଏମଏସଏମଇ ପାର୍କ ବି ହଉ, ଏମଏସଏମଇ ପାର୍କ ହେଇଥିଲେ ଆଉ ଟିକେ ନିଯୁକ୍ତିର ସୁଯୋଗ ବି ତିଆରି ହେଇଥାନ୍ତା ଆମ ଅଞ୍ଚଳ ପାଇଁ, କିନ୍ତୁ ଏମଏସଏମଇ ପାର୍କକୁ ବହୁତ ଲୋକ ବିରୋଧ କରିଦେଲେ। ମୁଁ ବି ଦେଖିଲି ଯଦି ସ୍ଥାନୀୟ ଲୋକ ଚାହୁଁନାହାନ୍ତି ମୁଁ ସେଥିରେ କଣ କରିବି, ମୁଁ କଣ କହିବି, ଗୋଟେ ବିଧାୟକ ସେତିକି କରିପାରିବ ଯେତିକି ଆପଣମାନେ ତାକୁ ଦମ ଦେବେ ଶକ୍ତି ଦେବେ। ଆପଣ ମୋ ପଛରେ ନ ଲାଗିଲେ ମୁଁ ଯେତେ ଚାହିଁଲେ ବି ସେତେ ଆଗକୁ ଯାଇପାରିବେ ନାହିଁ। ମୁଁ ଜାଣିଛି ମୋର ବଳ ହଉଛନ୍ତି ଆପଣମାନେ, ମତେ ଆପଣମାନେ ଯେତେ ଶକ୍ତି ଦେବେ ବଳ ଦେବେ ମୁଁ ସେତେ ସ୍ପିଡରେ ଦୌଡ଼ିବି। ଆପଣମାନେ ମତେ ସହଯୋଗ ନ କଲେ ମୁଁ ହିରୋରୁ ଜିରୋ ହେବା ପାଇଁ ମତେ ବେଶୀ ସମୟ ଲାଗିବ ନାହିଁ। ତ ମୁଁ ଏତିକି ଜାଣିଛି ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଯେତେବେଳେ ଯାହା କହିଛନ୍ତି ଆମେ ଗୋଟେ ଗୋଟେ କରୁଛୁ। ଆକୁ ଯୋଉ ଆପଣଙ୍କ ଏଇଠି ହେଲ୍ଥ ସେଣ୍ଟର ଅଛି ଆମର, ସେଟାକୁ ବି କେମିତି ଆମେ ଆକୁ ଡକ୍ଟର ଅଭାବ ଯୋଉଟା ଅଛି ସେଟା ବି ଆକୁ ଦୂର ହବ। ତ ସବୁ ଦିଗରେ ଆମେ ଯତ୍ନ ନେବା ଏବଂ ଆଉ ବହୁତ କଥା ରହିଯାଇଛି ଏନା। ଆମର ସିଦ୍ଧାନ୍ତ ଭାଇ କହୁଛୁ ଆମର ଓଡ଼ିଶା ଷ୍ଟେଟ ଓପନ୍ ୟୁନିଭର୍ସିଟିର ବ୍ରାଞ୍ଚ କରାହେଲା ଆମର ଭୀମଭୋଇ କଲେଜ, ଏମିତି ବହୁତ ରହିଛି। ସେ ସବୁ ଜିନିଷ ମୁଁ ଏଇନା କରିବା ପାଇଁ ଚାହୁଁନି, କାହିଁକି ମୋର ଏଇଠି ଅଧ୍ୟାୟ ସରୁ ନାହିଁ, ମୋର ଅଧ୍ୟାୟ ଏଇଠୁ ଆରମ୍ଭ ହେଲା। ଆକୁ ଗଲା ପର୍ଯ୍ୟନ୍ତ ମୁଁ ରେଢ଼ାଖୋଲ ସହିତ ରହିଛି, ରହିବି, ଆଉ ଲୋକଙ୍କ କାମ କରୁଥିବି କରିବି। ଏତିକି କହିକି ମୁଁ କଥାକୁ ବିରାମ ଦେଉଛି। ଆଜି ଖାଲି ଗୋଟିଏ ଦୁଃଖ, ବର୍ଷା ଜୋର ପଡିଗଲା, ଆପଣମାନେ ଯୋଉ ଆଶା ରଖିଥିଲେ ସମସ୍ତଙ୍କୁ ଆଖପାଖ ଅଞ୍ଚଳରୁ ଡାକିବା ପାଇଁ ସେ ଆଶା ହେଇପାରିଲାନି, କିନ୍ତୁ ମୁଁ ସେଥିରେ ଦୁଃଖିତ ନୁହେଁ। କାହିଁକି ମୁଁ ଜାଣିଛି ଏଠି ଯେତେ ଜଣ ବସିଛନ୍ତି ଆଜି ତାଙ୍କର ଆଶୀର୍ବାଦ ଭଲ ପାଇବା ଯଦି ମୋ ପଛରେ ରହିଗଲା, ଏମିତି କୋଉ ଶକ୍ତି ନାହିଁ ଯେ ମୋତେ ଅଟକେଇ ଦେବ ରେଢ଼ାଖୋଲ ମାଟିର ସେବା କରିବା ପାଇଁ। ଏତିକି କହିକି ମୁଁ କଥାକୁ ବିରାମ ଦେଉଛି, ଧନ୍ୟବାଦ।